ପିଲାମାନେ ଆଜି ଆମେ ଆମ ଆସ ରଙ୍ଗ କରିବା ବହିର ଏକ ଚିତ୍ରକୁ ରଙ୍ଗରେ ଭରିବା। ଆଜି ଆମେ ଏହି ବତକ ଚିତ୍ରଟିକୁ ରଙ୍ଗରେ ଭରିବା। ବତକ ଚିତ୍ରରେ ଭରିବା ପାଇଁ ବ୍ୟବହୃତ ରଙ୍ଗ ଗୁଡ଼ିକ ହେଉଛି ମାଟିଆ ରଙ୍ଗ, କମଳା ରଙ୍ଗ, ଗାଢ଼ ନୀଳ ରଙ୍ଗ, ସବୁଜ ରଙ୍ଗ, ହଳଦିଆ ରଙ୍ଗ ଓ ଲାଲ ରଙ୍ଗ ଆମେ ଏହି ବତକ ଚିତ୍ରରେ ଭରିବା। ପ୍ରଥମେ ଆମେ ଏହି ବତକ ଚିତ୍ରଟିକୁ ଦେଖିବା ଓ ଦ୍ୱିତୀୟ ଚିତ୍ରରେ ରଙ୍ଗ ଗୁଡ଼ିକୁ ଭରିବା। ତେବେ ଆମେ ରଙ୍ଗ ଭରିବା କାମ ଆରମ୍ଭ କରିବା। ଆମେ ଏହି ପଦ୍ମରେ କମଳା ରଙ୍ଗଟିକୁ ଭରିବା। ଏବେ ଦେଖ ଆମେ କେତେ ସୁନ୍ଦର ଭାବରେ କମଳା ରଙ୍ଗଟିକୁ ପଦ୍ମରେ ଭରୁଛେ। ପିଲାମାନେ ଦେଖ ଆମେ ଆମ ପଦ୍ମରେ ରଙ୍ଗ ଭରି ଦେଇଛେ। ଏବେ ଦେଖ ଡେମ୍ଫରେ ସବୁଜ ରଙ୍ଗଟିକୁ ଆମେ ଭରୁଛେ। ଆଉ କେତେ ସୁନ୍ଦର ଭାବରେ ଆମେ ଭରି ଦେଉଛେ। ଏବେ ଦେଖ ଆମେ ଏହି ପତାକା ଚିତ୍ରଟିରେ କମଳା ରଙ୍ଗକୁ ଭରିବା। ଦେଖ ତୁମେମାନେ ଏମିତି ସୁନ୍ଦର ଭାବରେ ଭରିବ। ଏବେ ଦେଖ ପତାକାଟିରେ ରଙ୍ଗ ଭରା କାମ ସରିଯାଇଛି। ଏବେ ଆମେ ପତାକାରେ ଥିବା ବାଡ଼ିରେ ଏହି ଗାଢ଼ ନୀଳ ରଙ୍ଗଟିକୁ ଦେବା। ଦେଖ କେତେ ସୁନ୍ଦର ଭାବରେ ଆମେ ଦେଉଛେ। ଏବେ ଆମେ ବତକର ଥଣ୍ଟଟିରେ ହଳଦିଆ ରଙ୍ଗଟିକୁ ଦେବା। ଦେଖ ଆମେ ଦେଉଛେ କେତେ ସୁନ୍ଦର ଲାଗୁଛି। ଏବେ ଦେଖ ଆମେ ଥଣ୍ଟରେ ରଙ୍ଗ ଭରି ସାରିଛେ। ଏବେ ତାର ଆଖିରେ ଆମେ କମଳା ରଙ୍ଗଟିକୁ ଭରିବା। ଏବେ ଦେଖ ଆମେ ଆଖିରେ ରଙ୍ଗ ଭରି ଦେଇଛେ। ତାର ଗୋଡ଼ରେ ଆମେ ମାଟିଆ ରଙ୍ଗଟିକୁ ଭରିବା। କେତେ ସୁନ୍ଦର ଭାବରେ ଭରି ଦେଉଛେ ଆମେ ମାଟିଆ ରଙ୍ଗ। ଏବେ ଆମେ ଏହି ଘାସରେ ସବୁଜ ରଙ୍ଗଟିକୁ ଭରିବା। ଦେଖ ଆମେ ସବୁଜ ରଙ୍ଗଟିକୁ ଘାସରେ ଭରୁଛେ। ଏବେ ଦେଖ ଆମର ଘାସରେ ସବୁଜ ରଙ୍ଗ ଦିଆ ସରିଯାଇଛି। ଆମେ କେତେ ସୁନ୍ଦର ଭାବରେ ସବୁଜ ରଙ୍ଗଟିକୁ ଭରିଛେ। ଆମ ଚିତ୍ର ଏବେ ବହୁତ ସୁନ୍ଦର ଲାଗୁଛି। ତୁମେମାନେ ଘରେ ଏମିତି ସୁନ୍ଦର ଭାବରେ ଭରିବ।